ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଆସନ୍ତାକାଲି ତଥା ଅକ୍ଟୋବର 2 ତାରିଖରେ ଲାଗିବାକୁ ଯାଉଛି। ଏଥର କଙ୍କଣ ଆକୃତିରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ମହାଳୟା ଅମାବାସ୍ୟା ଦିନ ଏହି ସୂର୍ଯ୍ୟପରାଗ ପଡ଼ୁଛି। ଭାରତର ସମୟ ରାତି 9:13ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ଏହା ଭୋର 3:17ରେ ସରିବ। ଅର୍ଥାତ୍ ସୂର୍ଯ୍ୟପରାଗ ସମୟରେ ଭାରତରେ ରାତି ହୋଇଥିବ, ତେଣୁ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହି ମହାଜାଗତିକ ଦୃଶ୍ୟ ପ୍ରଶାନ୍ତ ମହାସାଗରର କିଛି ଅଞ୍ଚଳ, ଦକ୍ଷିଣ ଚିଲି ଓ ଦକ୍ଷିଣ ଆର୍ଜେଣ୍ଟିନାରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ସରଳ ରେଖାରେ ରୁହନ୍ତି। ସୂର୍ଯ୍ୟ ଓ ପୃଥିବୀ ମଝି ଦେଇ ଚନ୍ଦ୍ର ଗତି କରିବା ସମୟରେ ଚନ୍ଦ୍ର ଛାଇ ଯୋଗୁଁ ସୂର୍ଯ୍ୟପରାଗ ହୁଏ। ଅକ୍ଟୋବର 2ରେ ମହାଜାଗତିକ ଘଟଣାରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କ ଆଲୋକକୁ ସମ୍ପୂର୍ଣ୍ଣ ଢାଙ୍କି ପାରିବ ନାହିଁ। ସୂର୍ଯ୍ୟଙ୍କ ମଝିରେ କଳା ଦେଖାଯିବ ଏବଂ ଚାରିପଟେ ଏକ ଉଜ୍ଜ୍ୱଳ ମୁଦି ଭଳି ଦେଖାଯିବ। ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଭାରତରେ ଦୃଶ୍ୟମାନ ହେଉନଥିବାରୁ ସୂତକ କାଳ ଲାଗୁ ହେବ ନାହିଁ। ସୂର୍ଯ୍ୟପରାଗ ଦେଖାଦେଲେ ହିଁ ସୂତକ କାଳ ଲାଗୁ ହୁଏ। ଭାରତରେ ଦୃଶ୍ୟମାନ ହେଉନଥିବାରୁ କୌଣସି ଦେବନୀତି ବନ୍ଦ ହେବ ନାହିଁ। ଏହା ସହ ମହାଳୟା ଅମାବାସ୍ୟା ଅବସରରେ ପିଣ୍ଡଦାନ, ଶ୍ରାଦ୍ଧ ଇତ୍ୟାଦି କରାଯାଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଆସନ୍ତାକାଲିର ସୂର୍ଯ୍ୟପରାଗ ରିଲେଟେଡ୍ ଖବର। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।